ଆକାଶ ଛୁଆଁ ଛତୁ ଦର କେଜି ପିଛା ଟପିଲାଡ଼ି ଷୋଳଶହ ଟଙ୍କା ହେଲେ ଦର ଅଧିକ ହେଲେ ବି ବଜାରରେ ରହିଛି ଛତୁର ଚାହିଦା ଜମୁଛି ଗ୍ରାହକଙ୍କ ଭିଡ଼ ଚାହିଦାରେ ଜୟପୁର ଏବଂ ବୋରିକୁମାର ଶ୍ରାବଣ ଛତୁ ବଜାରରେ ମିଳିଛି ଛତୁର ପସରା ଫୁଟିଲା ଛତୁଠୁ ଆରମ୍ଭ କରି କଢ଼ ଛତୁ କଢ଼ ଛତୁ ଦର କିଲୋ ପିଛା ଷୋଳଶହ ଟଙ୍କା ରହିଥିବା ବେଳେ ଫୁଟିଲା ଛତୁର ଦର କିଲୋ ହଜାରରୁ ବାରଶହ ଟଙ୍କା ବର୍ଷକୁ ଥରେ ଏହି ସମୟରେ ଏହି ଛତୁ ମିଳୁଥିବାରୁ ଲୋକଙ୍କ ମଧ୍ୟରେ ରହିଛି ଛତୁ ପାଇଁ କ୍ରେଜ୍ ଚିକେନ୍ ମାଛକୁ ବି ପଚରେ ପକାଇ ଛତୁ ଖାଇବାକୁ ଭଲ ପାଉଛନ୍ତି ଗ୍ରାହକ ଯାହାର ସ୍ୱାଦ ରହିଛି ଏକଦମ ସ୍ୱାଦିଆ ତେବେ ଲଗାଣ ବର୍ଷା ଯୋଗୁଁ ବଜାରକୁ ଛତୁ କମ୍ ଆସିଛି ଟିକେ ଖରା ହେଲେ ଅଧିକ ଛତୁ ବଜାରକୁ ଆସିଲେ ଦର ଖସିବ କହିଛନ୍ତି ବ୍ୟବସାୟୀ ଖାଇବାଟା ଟିକେ ସ୍ୱାଦ ବୋଲିକି ନା ପାଉ 300 ବୋଲି ନେଉଛନ୍ତି 350 ବୋଲି ନେଉଛନ୍ତି ବର୍ଷକୁ ଥରେ ଏଇଟା ବାହାରିବ ରାମଗିରି ବୈପାରିଗୁଡ଼ା ଗୋବିନ୍ଦପାଲି ଇଆଡ଼େ ଆମପାଣି ନବରଙ୍ଗପୁର ଡାବୁଗା ସେ ଲାଇନ୍ରେ ବାହାରିବ 1600 ଟଙ୍କାରେ ଖାଇଲେ ନାହିଁ ବୁଢ଼ି ଆହୁରି 1400 ଏବେ 1200 ଟଙ୍କା ଚାଲୁଛି ସତୁ ଜଗିକିନା ଖାଇବେ କେତେବେଳେ ଆଇବ ବୋଲି ଜଗିଥିବେ ଆମର ଜୟପୁର ଲୋକ ଯେତେ ରେଟ୍ ହେଲେ ମିଶା ଖାଇବେ ଏଇଟା ମିଠା ଲାଗିବ ଟିକେ ନିରାମିଷଙ୍କ ପ୍ରଥମ ପସନ୍ଦ ସବୁବେଳେ ଛତୁ ରହି ଆସିଛି ଶ୍ରାବଣ ଋତୁ ପ୍ରାକୃତିକ ପରିବେଶରେ ସ୍ୱତଃ ଫୁଟୁଥିବାରୁ ଏହା ଅନ୍ୟ ଛତୁ ତୁଳନାରେ ଖୁବ୍ ସ୍ୱାଦିଷ୍ଟ ବୋଲି କହିଛନ୍ତି ଗ୍ରାହକ ଏହି ଛତୁରେ ମସଲା ଭଜା ବେସର ଠାରୁ ଆରମ୍ଭ କରି ପକୁଡ଼ି ଭଳି ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ ଦର ଅଧିକ ରହିଥିଲେ ବି ଏହାକୁ କିଣିବାକୁ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ରହିଛି ଅନ୍ୟ ଛତୁ ତୁଳନାରେ ଏଥିରେ ଅଧିକ ଭିଟାମିନ୍ ବି ରହିଥିବା କହିଛନ୍ତି ଗ୍ରାହକ ନାଇଁ ନାଇଁ ଏଇଟା ହେଉଛି ସିଜନ୍ ୱାଇଜ୍ ତାପରେ ସିଜନ୍ରେ ମିଳେ ତ ମାଛ ମାଂସ ଏଗୁଡ଼ାକ ତ ସବୁବେଳେ ମିଳେ କିନ୍ତୁ ମାଛ ଏଇ ଛତୁଟା ପ୍ରାୟ ବର୍ଷକୁ ଥରେ ଅଳ୍ପ ଦିନ ପାଇଁ 15 ଦିନ ମାସେ ଭିତରେ ହିଁ ସରିଯାଏ ତେଣୁ ଲୋକ ଆଗ୍ରହର ସହିତ ଏଇଟା କିଣି ଖାଇବାକୁ ଚାହାନ୍ତି ଆଉ ଛତୁର ଆପଣଙ୍କର ଟେଷ୍ଟ ବଡ଼ ନିଆରା ଆଉ ଆମର ଏଇଟା ପରମ୍ପରା ଅଛି ଶ୍ରାବଣ ଛତୁର ବର୍ଷ ଯାକରେ ଆମେ ଏନ୍ଜୟ କରୁ ଯେତେବେଳେ ବାହାରିବ ବହୁତ ଏଥର କିନ୍ତୁ ପାଣିପାଗର ପରିବର୍ତ୍ତନ ଯୋଗୁଁ ଛତୁଟା କମ୍ ଆସୁଛି ତେଣୁ ଦାମ୍ ଟିକେ ଅଧିକ ଅଛି ତଥାପି ଆମେ ଏହାକୁ ଖାଇବାକୁ ଭଲ ପାଉ ଆମିଷ ଠାରୁ ଢେର ଅଧିକ ଦର ରହିଥିଲେ ବି ଏହାର ସ୍ୱାଦ ନିଆରା ହୋଇଥିବାରୁ ବଜାରରେ ଚାହିଦା ଅଧିକ ରହିଛି ସେଥିପାଇଁ ତ ସ୍ୱାଦ ତୁଳନାରେ ଦରକୁ ଖାତିର ନ କରି ଶ୍ରାବଣ ଛତୁ କିଣିବା ପାଇଁ ଗ୍ରାହକଙ୍କ ଲମ୍ବା ଭିଡ଼ କୋରାପୁଟ ଜିଲ୍ଲା ଜୟପୁର କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ ଦର୍ଗଜ୍ 13